ହଁ ପିଲାମାନେ, ଆମେ ପୂର୍ବରୁ କଳାମାଣିକରେ ଆମେ ପଢ଼ିଥିଲେ ପୂର୍ବ କାଳାଂଶରେ। ହଁ, ଗୋଟିକା ଅଧାମସର ନରୁଚଇ ତତେ। ମା କ'ଣ କରୁଛନ୍ତି? ଭାଳି ହେଉଛନ୍ତି। କୃଷ୍ଣ ବନକୁ ଚାଲି ଯାଇଛନ୍ତି ଏବଂ ବହୁତ ବିଳମ୍ବ କରିଥିବାରୁ ମା କିପରି ଭାଳି ହେଉଛନ୍ତି, ସେ ବିଷୟରେ ଆମେ ପଢ଼ୁଥିଲେ। ବର୍ତ୍ତମାନ ଦେଖିବା। ତଳି ମୁଁ ଧୋଇଲେ ଗଳି ହୋଇଯାଉ ତୁହି, ତଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ହେଁ, ତଳି ମୁଁ ଧୋଇଲେ ଗୋଳି ମାନେ ମୁଁ ତୋତେ ତଳି ଧୋଇଲେ, ତଳି ମାନେ ଯେତେ ଟେକି ଧରିବା ଅର୍ଥ, ଯେଉଁ ଛୁଆକୁ ଯେତେ ଜାଗ୍ରତ କରନ୍ତି, ସେ ଛୁଆମାନେ ସେତେ ରୋଗରେ ପଡ଼ିଲେ, ମାନେ ଦେହ ଖରାପ ହେଲେ ମା ମାନେ କୁହନ୍ତି, ଘରେ କୁହନ୍ତି ଯେ ତଳି ଧୋଇଲେ ଗଳି ଯାଉଛି। ହେଲା, ସେମିତି ତଳି ମୁଁ ଧୋଇଲେ ଗଳି ହୋଇଯାଉ ତୁହି, ତଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ହେଁ, ତୁ ଏତେ ଦୁର୍ବଳ, ହେଁ, ତୁ ଯାଇ ବନରେ କେମିତି ଅଛୁ, କ'ଣ କରୁଛୁ? ମା ଭାଳି ହେଉଛନ୍ତି। ଡାକିନୀ ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଡାକିନୀ ମାନେ ଲୋଭ କରନ୍ତି। ଡାକିନୀ ମାନେ, ଡାକିନୀ କିଏ? ଡାକିନୀ ଅର୍ଥ ଯେଉଁ ଡାହାଣୀ ଆମେ କହୁଛେ, ପିଶାଚୀ ଯେଉଁ ଜଙ୍ଗଲରେ ଥାଆନ୍ତି। ଡାକିନୀ ମାନେ ଲୋଭ କରନ୍ତି ବୋଲି ମୁଁ କ'ଣ କରେ? ଡରୁଥାଇ ମନେ, ମୁଁ ମନେ ମନେ ଡରୁଥାଏ। ବାର ବାର ବାରୁଥାଇ ଯିବା ପାଇଁ ବନେ, ବାରମ୍ବାର ତୋତେ ବନକୁ ଯିବା ପାଇଁ ମୁଁ ମନା କରୁଥାଏ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମା କହୁଛନ୍ତି, ନିଶାଚର, ନିଶାଚର ମାନେ ରାତ୍ରି ରାକ୍ଷସ ମାନେ ରାତିରେ ବୁଲନ୍ତି। ସେମାନେ ବୁଲିବାର ଶୁଭୁଛି ଶ୍ରୁତିକି, ମୋ କାନକୁ ଶୁଭା ଯାଉଛି। ଶ୍ରୁତିକି ମାନେ କାନକୁ। ହଁ, ମୁଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଶ୍ରୁତି କହିଲେ ପିଲାମାନେ, ଆମେ ଆରମ୍ଭରେ ବି ଗୋଟେ ପଦ ପଢ଼ିଥିଲେ ଶ୍ରୁତି। ହଁ, ସେଇଟାକୁ କହିବେ ଉପନିଷଦ ବା ବେଦ। ଆଉ ଗୋଟେ ଶ୍ରୁତି କହିଲେ ଶୁଣିବା। ହେଲା, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣି ମାନେ ମୁଁ କ'ଣ ପାଇଁ ତୋତେ ଛାଡ଼ିଦେଲି? ନିଜକୁ ସିଏ କ'ଣ କଷ୍ଟ ଅନୁଭବ କରି ନିଜକୁ ସେ ଗାଳି ଦେଉଛନ୍ତି ମା ଯଶୋଦା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଳ ବହୁଥିବ ତୋର ଅଙ୍ଗରୁ ଝାଞ୍ଜି ଖରା ଲାଗିକି ତୋତେ ଝାଳ ବହୁଥିବ। ସେଥିପାଇଁ ଶ୍ରମ ପାଇଁ, ଶ୍ରମ ଅର୍ଥ ଶ୍ରମ ପାଇ, ଶ୍ରମ ପାଇ ମାନେ ପାଇ ନାହିଁ, ଶ୍ରମ ପାଇ ଅର୍ଥ ତୁ ଥକି ଯାଇକି, ଶ୍ରମ ଅର୍ଥ କ'ଣ? ଥକି ଯିବା। ଥକି ଯାଇକି ତରୁ ତଳେ ବସିଥିବୁ ପରା, ମା ଭାବୁଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋକ ଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମା କହୁଛନ୍ତି ପୁଣି କ'ଣ? ତୁ ତୋର କଠଉ ଛତା କ'ଣ ପାଇଁ ନେଲୁ ନାହିଁ? ଖରା ହେଉଛି, କ'ଣ ହେଉଛି? ଖରା ପାଇଁ ଝାଞ୍ଜି ତୋତେ ବାଜି ଯାଉଛି। ଆଉ କଠଉ ଛତା କ'ଣ ପାଇଁ ନେଲୁନି? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୁଁ ଭାବୁଛି ବନରେ ତୋତେ କଣ୍ଟା କାଳେ ଫୋଡ଼ି ହେଇଯିବ, କଠଉ ନେଇଥିଲେ ହେଇନଥାନ୍ତା ନା। ତ ମା କହୁଛନ୍ତି, କଠଉ ଛତା କ'ଣ ପାଇଁ ନେଲୁନି? କାନ ଡେରି ଥାଇ ଏକା ତବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ମୁଁ କାନ ଡେରିକି ଥାଏ ତୋ ଗୀତ ଶୁଣିବା ପାଇଁ ରେ କଳା ମାଣିକ, ଆଜି କ'ଣ ପାଇଁ ମୋତେ ଶୁଭୁ ନାହିଁ ମୁଁ ଭାବୁଛି। ମା ଯଶୋଦା ବସିକି କିପରି ଚିନ୍ତା କରୁଛନ୍ତି ପିଲାମାନେ ଦେଖ। ଏଇଭଳି ଆମେ ଯଦି ବାହାରକୁ ଖେଳିବା ପାଇଁ ଯାଇଥିବା କି ସାଙ୍ଗ ଘରକୁ ଯାଇଥିବା, ଆମର ବିଳମ୍ବ ହେଲେ ମଧ୍ୟ ମା ସେଇଭଳି କ'ଣ କରୁଛନ୍ତି? ଚିନ୍ତା କରିକି ରହିଥାନ୍ତି। ତେଣୁ ଆମେ କୁଆଡ଼େ ଗଲେ କହିକି ଯିବା ଏବଂ ଶୀଘ୍ର ଘରକୁ ଫେରି ଆସିବା। ଆଉ ପୂର୍ବରୁ ଦେଇଥିଲି ପ୍ରଶ୍ନ ଉତ୍ତର। ବର୍ତ୍ତମାନ ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ସାରିଦେବା। ଆଉ ରହିଲା ଅର୍ଥ କଥା, ଅର୍ଥ ମୁଁ ଲେଖିଦେବି। ହେଲା।